ନମସ୍କାର। ବିଦେଶରେ ଚାଲିଥିଲା ପ୍ରେମ, ପ୍ରେମରେ ବାନ୍ଧି ଓଡ଼ିଶାକୁ ଆଣିଲେ ଝିଅ, ଓଡ଼ିଆ ପୁଅ। ଆପଣମାନେ ଏମାନଙ୍କୁ ନିଶ୍ଚିତ ଜାଣିଥିବେ। ଦୁଇ ପ୍ରେମୀଯୁଗଳ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଓଡ଼ିଆ ପୁଅ ଏବଂ ୟୁରୋପ ଝିଅ। ଘର ଛାଡ଼ି ଚାଲି ଆସିଥିବା ଏହି ୟୁରୋପ ଝିଅ ସଚ୍ଚା ପ୍ରେମର ଉଦାହରଣ ଦେଇଛନ୍ତି ଏହି ୟୁରୋପ ଝିଅ। ବିବାହ ବେଳେ କାହିଁକି ଆସିନଥିଲେ ତାଙ୍କ ମା ବାପା ଏବଂ ତାଙ୍କ ଘର ଲୋକ, ଚାଲନ୍ତୁ ଜାଣିନେବା ସତ୍ୟ ସତ୍ୟ କହିଲେ ପୁଅ। ଦିନ ଯେତେବେଳେ ସେ ସଜ ହେଉଥିଲା, ତା ମା ପାଖକୁ ମୁଁ ଫୋନ୍ କରିଥିଲି, ତ ତା ମା ମା ମତଲବ ଯେତେବେଳେ ଭିଡ଼ିଓ କଲ୍ରେ ଥିଲେ, ତ ତା ମା ସାମ୍ନାରେ ସେ କାନ୍ଦିଥିଲା। ମୁଁ ସେ ବହୁତ ମିସ୍ କରୁଥିଲା, ସେ ବି କହୁଥିଲା, କାରଣ ତା ମା ଆସିପାରୁନଥିଲେ କି କିଛି ଗୋଟେ ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଆସିନଥିଲେ। ତାଙ୍କର ଆସି ଅଛନ୍ତି ଏବେ, କ'ଣ କହିଲେ, କେହି ଆସିନଥିଲେ, କାରଣ ତାଙ୍କ ଜେଜେବାପାଙ୍କର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ସିଏ ଆସିପାରୁନଥିଲେ। ତାଙ୍କ ଘରେ ମା କେବଳ ଅଛନ୍ତି ଆଉ ତା ଦାଦା ଖୁଡ଼ି ସେ ଜର୍ମାନରେ ରୁହନ୍ତି, ତ ସେଥିପାଇଁ ତାଙ୍କୁ ଆସିବା ପାଇଁ ମତଲବ ଇଏ ମିଳିଲାନି। ସମସ୍ତେ ଏଗ୍ରି ଥିଲେ। ବିବାହ ଦିନ ତାଙ୍କ ମା ନ ଆସିପାରିଥିବାରୁ ବିବାହ ଦିନ ଭିଡ଼ିଓ କଲ୍ରେ ବହୁତ କାନ୍ଦିଥିଲେ ତାଙ୍କ ମାଆଙ୍କ ସହ ବିଦେଶୀ ଝିଅ। ଏବଂ ତାଙ୍କ ଜେଜେବାପାଙ୍କ ଦେହ ଖରାପ ଥିବାରୁ କେହି ବି ଆସିପାରିନଥିଲେ ତାଙ୍କ ଘର ଲୋକ। ନା, ଆକ୍ଚୁଆଲି ସିଏ ବୁଝେଇଥିଲା, ତ ତାଙ୍କ ଭାଷା ନେଇକି, ତାଙ୍କର କ୍ରୋଏସିଆ ଭାଷା,